ସାଧାରଣ ନିର୍ବାଚନ ପରେ ରାଜ୍ୟର ତିନି ପ୍ରମୁଖ ଦଳ ଏବେ ସଂଗଠନ ସଜାଡ଼ିବାକୁ ଚଳାଇଛନ୍ତି ପ୍ରଚଣ୍ଡ ଉଦ୍ୟମ। ନବବର୍ଷରୁ ନୂଆ ଧରଣର ସଂଗଠନ କୌଶଳ ଆପଣେଇ ମଇଦାନକୁ ଓହ୍ଲାଇବାକୁ ଜୋର ଧରିଛି ପ୍ରସ୍ତୁତି। 2 ବର୍ଷ ପରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପରେ ପରେ ପୌର ନିର୍ବାଚନ। ଗଡ଼ରକ୍ଷା ପାଇଁ ତିନି ଦଳ ଏବେଠାରୁ ଆରମ୍ଭ କଲେଣି ସଜବାଜ। ମୋଦିଙ୍କ ଅତି ଚତୁର ଗୋଟି ଚାଳନାରେ ହୋଇଥିବା ପ୍ରଚାର ରଣନୀତି କାରଣରୁ କ୍ଷମତାକୁ ଆସିଗଲା ବିଜେପି। କିନ୍ତୁ ଏ ପର୍ଯ୍ୟନ୍ତ ଦଳର ସଂଗଠନକୁ ସୁଦୃଢ଼ କରି ଭୋଟରଙ୍କ ବିଶ୍ୱାସ ଜିଣିବା ବା ଦଳର ସବୁ ନେତା ମାନୁଥିବା ଭଳି ଜଣେ ଚେହେରା ପାଇନାହାନ୍ତି ଓଡ଼ିଶାବାସୀ। ସେପଟେ ଉଭୟ ପଞ୍ଚାୟତ ଓ ପୌର ସଂସ୍ଥାଗୁଡ଼ିକ ପ୍ରାୟ ବିଜେଡି କବ୍ଜାରେ। ତୃଣମୂଳ ସ୍ତରରେ ବାରି ହୋଇ ପଡୁଛି ଶାସକ ଦଳର ଦୁର୍ବଳ ସଂଗଠନ। ତେଣୁ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜରରେ ରଖି ଏବେଠାରୁ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି ଦଳ। ଓଡ଼ିଶା ବିଜେପିର ମଣ୍ଡଳ ସଭାପତି ଚୟନରେ ମଧ୍ୟ ଦେଖିବାକୁ ମିଳିଛି ଅନ୍ତଃକନ୍ଦଳ। ବିଜେଡି, କଂଗ୍ରେସ ଛାଡ଼ି ଦଳରେ ମିଶିଥିବା ଲୋକଙ୍କୁ ମଣ୍ଡଳ ସଭାପତି କରାଯାଇଥିବାରୁ ଦଳରେ ଘନେଇବାରେ ଲାଗିଛି ଅସନ୍ତୋଷ ଓ ବିବାଦ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ପୂର୍ବରୁ ସମସ୍ତେ ଏକଜୁଟ ଅଛନ୍ତି ବୋଲି ପ୍ରମାଣ ଦେବାକୁ ଯେନତେନ ଉପାୟରେ ଦଳର ତୁଙ୍ଗ ନେତାଙ୍କୁ ଏକାଠି କରି ବସାଇଥିଲେ ଗୋଟାଏ ମଞ୍ଚରେ। କିନ୍ତୁ ନିର୍ବାଚନ ଶେଷ ହେବା ପରେ ମନମୋହନଙ୍କ ପଥରେ ନାହାନ୍ତି କୌଣସି ତୁଙ୍ଗ ନେତା। ବହୁ ସ୍ଥାନରେ ସାଂସଦମାନେ ବିଧାୟକଙ୍କୁ ଓ ତତଭଳିଆ ବିଧାୟକମାନେ ସାଂସଦଙ୍କୁ ରଖିଛନ୍ତି କୋଣଠେସା କରି। ତେଣୁ ଏବେ ଦଳ ଏମିତି ନୂଆ ଚେହେରାମାନ ଖୋଜୁଛି, ଯିଏ ଚାଲିବେ ସମସ୍ତଙ୍କୁ ଖୁସି କରି। ସେହିପରି ନିର୍ବାଚନରେ ହାରିବା ପରେ ବିଜେଡି ତାର ସବୁ ସଂଗଠନକୁ ପୁନର୍ଗଠନ କରିବା ପାଇଁ ଭାଙ୍ଗି ଦେଇଛି। କେବଳ ସଭାପତି ପଦରେ ବସିଛନ୍ତି ନବୀନ। ଦଳର ନୀତିଦିନିଆ କଥା ବୁଝୁଥିବା ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ନିର୍ବାଚନରେ ହାରିବା ପରେ ଯଥେଷ୍ଟ କମିଯାଇଛି ସେମାନଙ୍କର ପତିଆରା। ନେତାମାନଙ୍କ ଭିତରେ ଥିବା ପଞ୍ଜୀଭୂତ ଅସନ୍ତୋଷ ବୟାନବାଜି ପହଞ୍ଚୁଛି ଲୋକଙ୍କ ପାଖରେ। ଦଳର ମୁଣ୍ଡ ସ୍ଥିର ଥିଲେ ବି ଅନ୍ୟ ଅଂଶ ଦୁର୍ବଳ ହୋଇଗଲାଣି, ଯାହାକି ତୃଣମୂଳ ସ୍ତରରେ ଦିଶୁଛି ସ୍ପଷ୍ଟ ଭାବରେ। ବ୍ଲକ, ପୌର ସଂସ୍ଥାରେ ଥିବା ବିଜେଡିର ପ୍ରଭାବକୁ କମାଇବାରେ କିଛି ମାତ୍ରାରେ ସଫଳ ହେଉଛି ବିଜେପି। ସଭ୍ୟ କଂଗ୍ରେସ ଅଭିଯାନ ପରେ ନୂଆବର୍ଷରେ ନୂଆ ସଂଗଠନ ଦାୟିତ୍ୱ ବାଣ୍ଟିବ ବିଜେଡି। ନବୀନ ସଭାପତି ରହିବା ନେଇ କିଛି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ତାଙ୍କ ପରେ କିଏ ଦଳର ଡୋରି ଧରିବ, ସେ ଦିଗଟି ଏବେ ବି ରହିଛି ଅସ୍ପଷ୍ଟ। ଅପରପକ୍ଷେ ଦିନକୁ ଦିନ ଦୁର୍ବଳ ହୋଇଚାଲିଥିବା କଂଗ୍ରେସ ଗତ ଦୁଇଟି ନିର୍ବାଚନ ତୁଳନାରେ ଏଥର ନିର୍ବାଚନରେ ପାଇଛି ଅଧିକ ସଂଖ୍ୟା ଆସନ। ତେବେ 6 ମାସ ହେଲା ମୁଖିଆବିହୀନ ହୋଇପଡ଼ିଛି ଦଳ। ବ୍ଲକଠାରୁ ଆରମ୍ଭ କରି ପୌର ସଂସ୍ଥା ପର୍ଯ୍ୟନ୍ତ କଂଗ୍ରେସର ପ୍ରଭାବ ଆଦୌ ନାହିଁ କହିଲେ ଚଳେ। ଜାତୀୟ ନେତୃତ୍ୱଙ୍କ ଦୃଷ୍ଟିରେ ଓଡ଼ିଶା ଯେ ନାହିଁ, ତାହା ବାରମ୍ବାର ହୋଇଆସୁଛି ପ୍ରମାଣିତ। ସଭାପତି ଚୟନରେ ଦଳ ବାରମ୍ବାର ଆସନରେ ବସାଇ ଆସୁଛି ପୂର୍ବତନ ସଭାପତିମାନଙ୍କୁ, ଯାହାକି ହେଉନାହିଁ ଫଳପ୍ରଦ। ତେଣୁ କୁହାଯାଉଛି ଯେ ନୂଆ ମୁହଁ, ନୂଆ ନେତୃତ୍ୱ ହିଁ ଦଳକୁ ଦେଖାଇବ ନୂଆ ଦିଶା। ସାରା ଦେଶରେ କଂଗ୍ରେସକୁ ମୂଳପୋଛ କରିବାକୁ ବିଜେପି ଉଦ୍ୟମ ଚଳାଇଥିଲେ ହେଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେଠାରେ ଉଲ୍ଲେଖନୀୟ ଉତ୍ଥାନ ହୋଇଛି କଂଗ୍ରେସର। ତେଣୁ ଓଡ଼ିଶାରେ ବିଜେପି ସରକାରଙ୍କୁ ଆହ୍ୱାନ ଡାକରା ଦେଇ ନିଜର ସ୍ଥିତି ଜାହିର କରିବାକୁ କଂଗ୍ରେସ ପାଖରେ ବଡ଼ ସୁଯୋଗ ଥିଲାବେଳେ ଦଳ ନୂଆବର୍ଷରେ କେଉଁ ନୂଆ ରଣନୀତିକୁ ଆପଣେଇ ଆଗକୁ ବଢ଼ୁଛି, ତାହାକୁ ଅପେକ୍ଷା।